এটা তোর বাপাটা, এটা তোর মামাটা, আর এটা তোর আতাটা। যা মাগিলো আসুন মাগিলো পিসাটা মাগুছ মম্মা ভিতর মাগুଛି। ଆଉ ଆଜି ଆମ ଝିଅ ଭିକ ମାଗୁଛି। ହେଲା ଯା ଦେଖିପାରୁଥିବେ ଦି ଭାଇ ଘର ଘର ବୁଲି ଭିକ ମାଗୁଛନ୍ତି। ବର୍ତ୍ତମାନ ତିଥି ବାହାରିଲା ଦେଖିପାରୁଥିବେ ମାଗିବାକୁ। ବର୍ତ୍ତମାନ ତିଥି ଆଶିଷ ଅଜା ମାମୁଁ ଘରକୁ ଭିକ ମାଗିବାକୁ ଯାଉଛନ୍ତି। ଫିଙ୍ଗିନାରେ ବାପ করে ପୁରା ଆଉଟୁ ପାଉଟୁ ଫାଇର ହେଇଯାଇଛି ଆଶିଷ। କୁଆଡ଼େ ଯାଉଛ ରେ? ଗାଡ଼ିରେ ବସିକି ଯିବା ବେଳେ ଆଶିଷର ସବୁ ଭୋକ ଛାଡ଼ିଗଲା। ଚାରି ଭାଇ ଭଉଣୀ ଅଜା ମାମୁଁ ଘରୁ ଭିକ ମାଗିବାକୁ ଗଲେ।